ସ୍ୱାଗତ କରୁଛି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 3। ସମ୍ପର୍କରେ ମ୍ୟାଜିକ୍। ସମ୍ପର୍କରେ ସବୁକିଛି ହୁଏ। ସମ୍ପର୍କରେ କଷ୍ଟ ଥାଏ, ସମ୍ପର୍କରେ ବୁଝାମଣାର ଅଭାବ ଥାଏ, ସମ୍ପର୍କରେ ଭଲ ପାଇବା ଥାଏ। କିଛି ସମ୍ପର୍କ ଏମିତି ବି ଥାଏ, ଆମ ଜୀବନରେ ବୋଝ ହେଇଯାଏ। ଗ୍ରାଟିଚ୍ୟୁଡ଼୍ ଦ୍ୱାରା କେମିତି ଆମେ ସବୁ ସମ୍ପର୍କକୁ ଭଲ କରିପାରିବା? ରୁନା କ'ଣ କହୁଛନ୍ତି? दिल से କୌଣସି ବ୍ୟକ୍ତିକୁ ଆଉ କୌଣସି ବ୍ୟକ୍ତି ପ୍ରତି ଯଦି ଆପଣ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଆପଣଙ୍କ ଭାଇବ୍ରେସନ୍ ସେ ବ୍ୟକ୍ତି ସହିତ ଆପଣଙ୍କର ଆଲାଇନ୍ କରିଦେବ। ପ୍ରାକ୍ଟିସ୍ ଡେ 3ରେ ଆପଣ ତିନି ଜଣ ବ୍ୟକ୍ତିକୁ ବାଛନ୍ତୁ, ଯେଉଁମାନେ ଆପଣଙ୍କ ଲାଇଫ୍ରେ ଭ୍ୟାଲୁ ଆଡ଼୍ କରିଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଛି, ସକ୍ସେସ୍ ହେଇଛି। ସେ ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ହଜବ୍ୟାଣ୍ଡ ହେଇପାରନ୍ତି, ଫ୍ରେଣ୍ଡସ୍ ହେଇପାରନ୍ତି, କିଏ ବି ହେଇପାରନ୍ତି। ତିନି ଜଣ ବ୍ୟକ୍ତିକୁ ବାଛନ୍ତୁ। ସେମାନଙ୍କ ଭିତରେ ଥିବା ପାଞ୍ଚଟା ଭଲ ଗୁଣକୁ, କ୍ୱାଲିଟିକି ଲେଖନ୍ତୁ। ଏକ୍ଜାମ୍ପଲ୍, ଆମର ଫାଦର। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ପିତା ମାତା ପାଇଁ କି ପିତାଙ୍କ ପାଇଁ। ମୋ ପିତାଙ୍କର ସପୋର୍ଟିଂ ପାଇଁ ମୁଁ ଆଜି ଏଜୁକେସନ୍ ନେଇପାରିଛି କି ଭଲ ଜବ୍ରେ ଅଛି, ଭଲ ବିଜନେସ୍ କରିପାରୁଛି, ଭଲ ଇନକମ୍ କରିପାରିଛି। ସେଥିପାଇଁ thank you, thank you, thank you. ତିନି ଥର thank you ଲେଖିବାକୁ ଭୁଲିବେନି। ପ୍ରତ୍ୟେକ ବ୍ୟକ୍ତିଙ୍କର ପାଞ୍ଚ ପାଞ୍ଚଟା ଗୁଣକୁ ଲେଖନ୍ତୁ, ଏହାର ମ୍ୟାଜିକ୍ ଦେଖନ୍ତୁ। ରେଡ଼ି ରୁହନ୍ତୁ, କାଲି day 4। Thank you friends, love you.